নমস্কার দর্শক বন্ধু আপনার আমে উত্তরদায়ী কার্যক্রম মুত করছি দর্শক বন্ধু অর্গস এক সামাজিক গণমাধ্যম হয়েথাইপরে কিন্তু দায়িত্ব বোধতার সহিত গণমাধ্যম যে ভূমিকা অ সমাজের সে ভূমিকা কু নিার সহ পাঁচ বদ্ধপরিকর ଏହି ପ୍ରକ୍ରିୟାରେ ପ୍ରତି ସପ୍ତାହରେ ଗୋଟିଏ ଦିନ ମୁଁ ଆପଣମାନଙ୍କ ସାମ୍ନାରେ ଘଣ୍ଟାଏ ଠିଆ ହେଉଛି ଗୋଟିଏ ସପ୍ତାହରେ ଆମେ ଯାହା କରିଛୁ ତାର ହିସାବ ଆପଣଙ୍କ ପାଖରେ ରଖିବା ପାଇଁ କାରଣ ଗଣତାନ୍ତ୍ରିକ ବିଧିବ୍ୟବସ୍ଥାରେ ସମସ୍ତଙ୍କୁ ଉତ୍ତରଦାୟୀ ରହିବା ପାଇଁ ପଡ଼ିବ ଆମେ ଆଇନଗତ ଦୃଷ୍ଟିରୁ ତ ଉତ୍ତରଦାୟୀ ନୁହେଁ ଆମେ କେଉଁ ସରକାରୀ ବ୍ୟବସ୍ଥା ନୁହେଁ ଆମେ ଗଣମାଧ୍ୟମ ଇଣ୍ଡିପେଣ୍ଡେଣ୍ଟ କିନ୍ତୁ ଲୋକଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ଉତ୍ତରଦାୟୀ ଅର୍ଗସ୍ର ସମ୍ପାଦକ ଭାବରେ ସପ୍ତାହରେ ଥରେ ଆପଣଙ୍କ ସାମ୍ନାକୁ ଏଇଥିପାଇଁ ଆସୁଛି ଗୋଟିଏ ସପ୍ତାହ ଭିତରେ ଆମେ ଯେଉଁ ଯେଉଁ ବିଷୟକୁ ଆପଣଙ୍କ ମୋବାଇଲ ଫୋନ୍ରେ ଦେଖାଇବା ପାଇଁ ଚେଷ୍ଟା କରିଛୁ ଯାହାକୁ ଆପଣ ଦେଖିଛନ୍ତି ଆମେ ଗୋଟିଏ ସପ୍ତାହର ହିସାବ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବୁ ଆପଣ ଖୋଲା ମନରେ ଆମକୁ ପସନ୍ଦ କରିପାରନ୍ତି ଅପସନ୍ଦ କରିପାରନ୍ତି ପରାମର୍ଶ ଦେଇପାରନ୍ତି ସମାଲୋଚନା କରିପାରନ୍ତି ଦର୍ଶକ ଭାବରେ ଏହା ଆପଣଙ୍କର ଅଧିକାର କାରଣ ଗଣତନ୍ତ୍ର କାହାର ଏକଚାଟିଆ ଅଧିକାର ନୁହେଁ ଗଣତନ୍ତ୍ରରେ ମତପାର୍ଥକ୍ୟ ହୋଇପାରେ ଜଣଙ୍କ ମତକୁ ମାନି ନେବା ଗଣତନ୍ତ୍ରର ମୂଳ ମନ୍ତ୍ର ନୁହେଁ ଯେଉଁଠି ଜଣେ କହିବ ଆଉ ସମସ୍ତେ ଶୁଣିବେ ଇଏ ଡିକଟେଟରିପ୍ ଆମର ସାମ୍ବିଧାନିକ ବିଧିବ୍ୟବସ୍ଥା ସାଧାରଣ ଲୋକକୁ ଅଭିବ୍ୟକ୍ତିର ଅଧିକାର ଦେଇଛି ଏ ଅଭିବ୍ୟକ୍ତିର ଅଧିକାର ବଳରେ ଜଣେ ସାଧାରଣ ନାଗରିକ ଅନ୍ୟକୁ ସମାଲୋଚନା କରିବା ପାଇଁ ଭିନ୍ନ ମତ ରଖିବା ପାଇଁ সম্পূর্ণ অধিকার দিয়েছে গোটিয়ে বিলক্ষণ দেখমত রহতি যে ব্যবস্থা কু চলা সে ভাব আমি যেটা কুছু সেইটা হি ঠিক সেইটা সমস্ত মানিনাওয়া উচিত আমি যা কহিল সর্বমান হওয়া উচিত তবে সাধারণ লোক মানে যে নিজের বিরোধর নিজের অসুবিধার ନିଜର ସମସ୍ୟାର ଯେଉଁ ପ୍ରଶ୍ନକୁ ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ଗଣମାଧ୍ୟମ ହେଉଛି ସବୁଠୁ ବଡ଼ ମାଧ୍ୟମ କାରଣ ଆମେ ଅର୍ଗାନାଇଜଡ଼ ପ୍ଲାଟଫର୍ମ ହୋଇଥିବା କାରଣରୁ ଆମର ପ୍ଲାଟଫର୍ମରେ ଅଧିକା ଲୋକ ଅଛନ୍ତି ଯେତେବେଳେ ଲୋକ ସମସ୍ୟାକୁ ଆମେ ଦେଖଉ ଗଣମାଧ୍ୟମ ଦେଖାଏ ଅର୍ଗ ସେ ଗଣମାଧ୍ୟମ ବ୍ୟବସ୍ଥାର ଗୋଟିଏ ଛୋଟିଆ ଅଙ୍ଗ ଗଣମାଧ୍ୟମର କାମ ହେଉଛି ସମାଜର ଐନା ଭଳିଆ କାମ କରିବ ସମାଜରେ ଯାହା ଘଟୁଛି ସେ ମୁଖ୍ୟମନ୍ତ୍ରୀ କୁହନ୍ତୁ ମନ୍ତ୍ରୀ କୁହନ୍ତୁ ସଚିବ କୁହନ୍ତୁ କଲେକ୍ଟର କୁହନ୍ତୁ ଆଙ୍କୁ ତ ଏମାନେ ତ ବ୍ୟବସ୍ଥା ଚଲାଉଛନ୍ତି ଏମାନଙ୍କ କଥା ତ ଦେଖାଇବା ପାଇଁ ପଡ଼ିବ ରାଜନୀତିକୁ ଦେଖାଇବା ପାଇଁ ପଡ଼ିବ କ୍ରାଇମ୍କୁ ଦେଖାଇବା ପାଇଁ ପଡ଼ିବ ଏଣ୍ଟରଟେନମେଣ୍ଟକୁ ଦେଖାଇବା ପାଇଁ ପଡ଼ିବ ଇଏ ବିଷୟ ସମାଜରେ ଯାହା ହେଉଛି ଦେଖାଇବ କିନ୍ତୁ ଗଣମାଧ୍ୟମ ପାଖରେ ଆଉ ଗୋଟିଏ ବଡ଼ ଦାୟିତ୍ୱ ରହୁଛି ଯେଉଁମାନଙ୍କ ସ୍ୱରକୁ କେହି ଶୁଣୁନି ଯେଉଁମାନଙ୍କର କଥା ସରକାର ପାଖରେ ପ୍ରଶାସନ ପାଖରେ ବ୍ୟବସ୍ଥା ପାଖରେ ପହଞ୍ଚୁ ନାହିଁ ତାଙ୍କ ସ୍ୱରକୁ ଉପଯୁକ୍ତ ଭାବରେ ଉପସ୍ଥାପିତ କରିବା ଇଏ ହେଲା ଗଣମାଧ୍ୟମର ଦାୟିତ୍ୱ ଆଉ ସେହି ପରିପ୍ରେକ୍ଷୀରେ ଆମେ ଅର୍ଗସ ଯେମିତି କହୁଛୁ ଅର୍ଗସ ସତ୍ୟର ସନ୍ଧାନରେ ଆଉ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ ଇଏ ପ୍ରସଙ୍ଗକୁ ଗୋଟିଏ ସପ୍ତାହ ଭିତରେ କେମିତି ଆମେ ପାଳନ କରିଛୁ ତାକୁ ଉପସ୍ଥାପିତ କରିବୁ ଆପଣଙ୍କର ପ୍ରଶ୍ନ ନେବୁ ଖୋଲା ମନରେ ଆଲୋଚନା କରିବୁ ଗୋଟେ ଫୋନ୍ ଆସିଛି ଦର୍ଶକଙ୍କର ଫୋନ୍ ନେଇ ନେବା ଦୁଃଖବିନ୍ଧୁ ବିଶ୍ବାଳ ଢେଙ୍କାନାଳରୁ ଫୋନ୍ କରିଛନ୍ତି ଆଉ ଭିତରେ ଆମର ଆଲୋଚନା ଜାରି ରଖିବା ଦୁଃଖବନ୍ଧୁ ବାବୁ କୁହନ୍ତୁ ଆଜ୍ଞା ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଆଜ୍ଞା ଜୟ ଜଗନ୍ନାଥ ମୋର ସମସ୍ତ ଓଡ଼ିଶାବାସୀର ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ଜୟ ଜଗନ୍ନାଥ ପ୍ରଣାମ ସାର୍ ମୋର ଅଭିଯୋଗ ହଉଛି ଆମର ଅନୁଗୁଳ ଜିଲ୍ଲା ଅନୁଗୁଳ ଜିଲ୍ଲା ପାଲଡା ବ୍ଲକର ଆମର ବତିସୁଆ ପଞ୍ଚାୟତର ବାବୁରେଙ୍ଗାଳି ଗ୍ରାମର ଗୋଟେ ପରିବାର ଅଛି ଯାହାକି ସେ ପରିବାର ହଉଛି ମାନେ ବ୍ଲାଇଣ୍ଡ ପରିବାର ଅନ୍ଧ ପରିବାର ସେ ପରିବାରର ଭାଇ ଭଉଣୀ ତିନି ଗୋଟି ସମ୍ପୂର୍ଣ୍ଣ ଅନ୍ଧ ଆମ ମା ବିଧବା

মোৰ অভিযোগ এই কি চৰকাৰে এইভলীয়া ঘটনা এপৰ্যন্ত লোকজনক আছুনি যা কি ঘৰ পাখৰে সৰপঞ্চ অকাৰৰীয় লোকে যা যা কৰো এপৰ্যন্ত নাই আজ্ঞা সেইভাৰ বৰ্তমান না ঘৰ খণ্ডে মিলিছে না বৰ্তমান তুমি লাইট লাইট বিৰেণ্ট বিজুৰি কিন্তু সেইটা কাটিদেলে আজি সেই অন্ধ তিনি গোটেই ভাই ভনী

ଆପଣ ଏ ପ୍ରସଙ୍ଗକୁ ଆମ ପ୍ଲାଟଫର୍ମରେ ଉଠାଇଛନ୍ତି ଉଠାଇବା ପୂର୍ବରୁ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଏ ପ୍ରସଙ୍ଗକୁ ଆମେ ନିଶ୍ଚିତ ଭାବରେ ବଡ଼ କରିକି ଉଠାଇବୁ ଦର୍ଶକ ବନ୍ଧୁ ଦୁଃଖ ବନ୍ଧୁ ବାବୁଙ୍କ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏକଥା ସ୍ପଷ୍ଟ କରିବା ପାଇଁ ଚାହୁଁଛି ଗାନ୍ଧିଜୀ ଯିଏ ଆମର ସର୍ବମାନ୍ୟ ସିଏ କହିଲେ ବିକାଶଟା ଯୋଜନାଟା ସକ୍ସେସ୍ଫୁଲ୍ ବୋଲି କେମିତି ଜାଣିବ ଏତିକିବେଳେ ଜାଣିବ ଯେତେବେଳେ ବିକାଶଶିଢ଼ିର ଶେଷ ପାହାଚର ଲୋକ ପାଖରେ ଯୋଜନାର ଲାଭ ପହଞ୍ଚିଲା ଦର୍ଶକ ବନ୍ଧୁ ଯେଉଁ ଦୁଃଖବନ୍ଧୁ ବାବୁ ଯେଉଁ କଥା କହିଲେ ବୋଧହୁଏ ସେ ପରିବାର ହେଉଛି ବିକାଶଶିଢ଼ିର ଶେଷ ପାହାଚର ଲୋକ ଜଣେ ବିଧବା ମହିଳା ଆଉ ତାଙ୍କର ତିନିଟି ଦୃଷ୍ଟି ବାଧିତ ଦିବ୍ୟାଙ୍ଗ ପିଲା ତାମାନେ ବୋଝ ଉପରେ ଲଳିତା ବିଡ଼ା ଭଗବାନ ସେ ପରିବାର ଉପରେ ଦେଇଛନ୍ତି ସେମାନଙ୍କୁ ଭତ୍ତା ଚାଉଳ ଆଣିବା ପାଇଁ ପାଞ୍ଚ କିଲୋମିଟର ଚାଲିକି ଯିବା ପାଇଁ ପଡ଼ୁଛି ତାଙ୍କୁ ପକ୍କା ଘର ମିଳିନି ସେମାନେ ମାଟି ଘରେ ଆଜି ବଞ୍ଚୁଛନ୍ତି ଯଦି ସରକାରଙ୍କର ଯୋଜନା ପକ୍କା ଘର ଖଣ୍ଡେ ତାଙ୍କ ପାଖରେ ପହଞ୍ଚିଲା ନାହିଁ ବ୍ଲକର ପ୍ରଶାସନ जदिता आसिक प्राप्य देला ना तो विकास सीढ़ीर शेष पहाचर लोक न्याय केमी कर दर्शक बंधु भाबरे भाव दायित्व होने व्यवस्था चलाऊँच सरपंच वार्ड गठारु कलेक्टर पर्यंत जो मैंने अंति मोर अपेक्षा सेना रदी ए कार्यक्रम देखु था আমি তো এ প্রসঙ্গ বড় করি চলাইবু প্রশাসন পাখে সরকার পাখে জনপ্রতিনিধি মান পাখে গোটি নৈতিক দায়িত্ব অ নৈতিক দায়িত্ব হোচি সে রাজ্যের সাধারণ লোক মান পাখে উত্তরদায়ী যে যোজনা করছেন এ যোজনার সুফল যদি গরিব লোক পাখে পৌঁছু এটি গরিব হোক জনে বিধবা যাঙ্কর তিনজণ দিব্যাঙ্গ ছুয়া ये विकास सिडी रा शेषपाहाचर लोक तेनु एमानंक पाखरे सहाय्य पहुँचुना पहुंचु नाही ताले योजना सफल हैला बोली कुहा जाय पारिबो नाही एते व्यव विधि व्यवस्था तयारी हैचि किंतु समानंक पाखरे लाभ पहुँचुनी निश्चित भाव रे ये चिंतार विषय नवरंगपुर रो संतोष कुमार सेठी संतोष बाबू कोन्तः सर नमस्कार नमस्कार नौ, संतोष बाबू বহুত বহুত ধন্যবাদ আত সত নমন ছাৰ অৰ্গজ নিউজ কু গোটেই সোচিয়ালিডিয়া প্লটফৰ্ম ৰে প্ৰায় অসহায় গৰীব লোকৰ এক স্বৰ অৰ্গজু যেতিয়া দেখুচি আজি মিডিয়া মেক্সিমম টেলিভিজন যো ইক্ট্ৰনিক মিডিয়া আদ্ৰণ গণমাধ্যম চবু যাক চৰকাৰৰ গুলাম কৰি চাৰিলে গোটেই মিডিয়া চাবি চাৰিলে কাহ কাহ মানে কাহো আজি অৰ্গছ নিউজ বৰ্তমান মই কাহাৰ ইয়ে কোনো অভিযোগ নে আছে মোৰ মা তোপে আছুাৰ মূৰে আছু যণ মাধ্যম সাধাৰণ লোক স্বৰ কু আ ইনীতি কোনো খোলুনি সমালোচনা কৰি এয়া বৰ দুৰ্ভাগ্যজনক ঘটনা মোৰ ভাবিব কথা ছাৰ অৰ্গছ যা কৰো বৰ্তমান বহুত কিছু কৰো যদি টেলিভিজনে গোটেই হিচন্ত বহুত ভাল হৈ থাকে ସବୁବେଳେ ଦେଖେ ବୋଧେ ସନ୍ତୋଷ ବାବୁଙ୍କ ସହିତ ଯୋଗାଯୋଗ କରୁଛି ସନ୍ତୋଷ ବାବୁ ଆପଣ ଯେଉଁ ପ୍ରସଙ୍ଗ ଉଠାଇଲେ ଆପଣଙ୍କ ହୃଦୟର ଆବେଗ କଥା କହିଲେ ଆପଣ ନିଜର କିଛି ସମସ୍ୟା ନେଇକି ଆସିନାହାନ୍ତି ଆପଣଙ୍କର କହିବା କଥା ଗଣମାଧ୍ୟମ ଲୋକଙ୍କ ସମସ୍ୟାକୁ ଉଠାଇବାର ଆବଶ୍ୟକତା ଅଛି ଆପଣ ଦୁଃଖ ବ୍ୟକ୍ତ କରୁଛନ୍ତି ଓଡ଼ିଶାର ଗଣମାଧ୍ୟମକୁ ନେଇକି ତା ଉପରେ ମୁଁ ଟିକା ଟିପ୍ପଣୀ କରିବାକୁ ଉଚିତ ମନେ କରୁନି କିନ୍ତୁ ଗୋଟିଏ କଥା ସ୍ପଷ୍ଟତାର ସହିତ ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶାର ଲୋକମାନେ ଯେଉଁମାନେ ଓଡ଼ିଶାରେ ରହୁଛନ୍ତି ଓଡ଼ିଆ ଲୋକମାନେ ଯେଉଁମାନେ ଓଡ଼ିଶା ବାହାରେ ଅନ୍ୟ ରାଜ୍ୟରେ ରହୁଛନ୍ତି ସମଗ୍ର ବିଶ୍ୱରେ ରହୁଛନ୍ତି ସେମାନଙ୍କୁ ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି ଅର୍ଗସ୍ ପାରମ୍ପରିକ ଗଣମାଧ୍ୟମ ନୁହେଁ ଆମେ ଯେଉଁମାନେ ଅର୍ଗସ୍କୁ ଆଗକୁ ନେବା ପାଇଁ ବାହାରିଛୁ ଆପଣ ଯେଉଁ ପ୍ରସଙ୍ଗ ଉଠାଉଥିଲେ ସନ୍ତୋଷ ବାବୁ ସରକାରଙ୍କ ପାଖରେ ସମସ୍ତେ ନତମସ୍ତକ ହେଉଛନ୍ତି ଲୋକଙ୍କ ସମସ୍ୟାକୁ ଉଠଉନାହାନ୍ତି କିଏ କାହିଁକି ଉଠଉନି ସେ ପ୍ରସଙ୍ଗ ଆପଣଙ୍କର ମତ ଆପଣଙ୍କ ମତକୁ ମୁଁ ସମ୍ମାନ ଦେଉଛି କିନ୍ତୁ ଗୋଟିଏ କଥା ଗଣମାଧ୍ୟମର ଦାୟିତ୍ୱ ହେଉଛି କ୍ଷମତାରେ ଯିଏ ଅଛି ଯିଏ ଶକ୍ତିଶାଳୀ ଅଛି ଯିଏ ନିଜର ଅଧିକାରକୁ ସାବ୍ୟସ୍ତ କରିପାରୁଛି ଆଇନର ଆଧାରରେ ସମ୍ବିଧାନର କର୍ତ୍ତୃତ୍ୱ ଆଧାରରେ ତାର ପ୍ରାଥମିକ ଦାୟିତ୍ୱ ହେଉଛି ଏ ରାଜ୍ୟର ଏ ଦେଶର ସାଧାରଣ ଗରିବ ଲୋକକୁ ପାଖରେ ବିକାଶ ପହଞ୍ଚାଇବା ଦୁର୍ନୀତିକୁ ଶେଷ କରିବା ବିକାଶର ଗଙ୍ଗାକୁ ଗାଁ ଗାଁରେ ନେଇ ପହଞ୍ଚାଇବା ଯଦି କେଉଁଠି ଅସୁବିଧା ହେଉଛି ସେ ଶିକ୍ଷା ହେଉ ସେ ସ୍ୱାସ୍ଥ୍ୟ ହେଉ ସେ ପାନୀୟ ଜଳ ହେଉ ସେ ବିଜୁଳି ହେଉ ବା ଭତ୍ତା ହେଉ ପକ୍କା ଘର ହେଉ ଯେତିକି ଯୋଜନା ଅଛି ସବୁ ଯୋଜନା ଇଏ ଯଦି ଲୋକଙ୍କ ପାଖରେ ପହଞ୍ଚିଯାଏ ତାହେଲେ ଲୋକମାନଙ୍କର ସମସ୍ୟା ଦୂର ହୋଇଯିବ ଯଦି ସମସ୍ତଙ୍କ ଗାଁରେ ରାସ୍ତା ପହଞ୍ଚିଗଲା ବିଜୁଳି ପହଞ୍ଚିଗଲା ସ୍କୁଲ ପହଞ୍ଚିଗଲା ଡାକ୍ତରଖାନା ଭଲ ଚାଲିଲା लोक मान रोजगार मिलला शिप्पला क्षुद्र शिप है व्यवसायर सुजोग सृष्टि है ये सरकार ठूँ प्रशासन ठू व्यवस्था ठू लोक मानेक्षा लोक मैंने शांति में चांती, आईन श्रृंखला ठीक रू दुर्नीति बंद हवा सांगे सांगे अपराधर अंत घटू ये तो सरकार दायित्व तो। जो जगार सरकार ये काम करने विफल है जग्र गणमाम र गोट गुरुत्वपूर्ण भूमिका रहे लोक समस्याको वितर्क आगे उपस्पित सरकारको चिंता लग्यो आमे काले भूल गरिदे कि परिवर्तन बाध्य हेर्नु बाध्यहो बन्धु आप प्रश्न उठैले आपुरा साधुवाद दले म कृतज्ञता जनाउँछु निश्चित भावना आपो जो आमु दृढ़ गरिश्रुतीबद्ध ସେଇ ରାସ୍ତାରେ ଆହୁରି ଦୃଢ଼ତାର ସହିତ ଚାଲିବା ପାଇଁ କାରଣ ଆମର ଜୀବନର ଆରମ୍ଭ ସାମ୍ବାଦିକତାରୁ ଏବଂ ଅନ୍ତଃସମ୍ବାଦିକତାରେ ହିଁ ହେବ ଆମର ଯେତେବେଳେ ପ୍ରଫେସନ୍ ଆରମ୍ଭ କଲୁ ଯେଉଁ ନିଷ୍ଠା ସହିତ ଲୋକଙ୍କ ପ୍ରସଙ୍ଗ ଉଠାଇବା ପାଇଁ ଶେଷ ପର୍ଯ୍ୟନ୍ତ ତାହା ହିଁ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଆଉ ନିଶ୍ଚିତ ଭାବରେ ଲୋକ ସମସ୍ୟା ଆମର ପ୍ରାଥମିକତା ହେବ

कह कि तुम्हें ठीक आसी तो माने अपन माने आर अभिजोख को माने राज्य सरकार कर जोगणा विभाग हो बा जो डिस्ट्रीब्यूटर कंपनी हो एमाने तो सुनीबा पाई एमानंकर कर दायित्व तो। एमानन को पाख को अपन अभिजोख नहीं जाई राज्य जोगण विभाग हो बा डिस्ट्रीब्यूशन कंपनी एमानन पाखो को अपन अभिजोख करि बोधवे ए... ଲାଇନ୍ କଟିଯାଇଛି ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଅଧିକାରକୁ ସାଧାରଣ ଲୋକଙ୍କର ବଞ୍ଚେଇବା ପାଇଁ ହେବ ଯେଉଁମାନେ କମ୍ପିଟାଣ୍ଟ ଅଥରିଟି ସେମାନଙ୍କ ପାଖରେ ଆପଣ ଆପଣଙ୍କର ଦାବିକୁ ରଖନ୍ତୁ ଆମର ଦାୟିତ୍ୱ ସାଧାରଣ ଲୋକ ଯଦି ତା ଅଧିକାରରୁ ବଞ୍ଚିତ ହେଉଛି ସେ ପ୍ରସଙ୍ଗକୁ ଆମେ ଗୁରୁତ୍ୱର ସହିତ ଉଠାଇବା ପାଇଁ ବଦ୍ଧପରିକର ବାଙ୍କିରୁ ଅରୁଣ ରାଉତରାୟ

ମୁଁ ଦୀର୍ଘଦିନ ଧରି ସାମ୍ବାଦିକତା କରୁଛି ଖରାଦିନ ଆସିଲେ ଆମର ମା ଝିଅମାନେ ଗରା ମାଠିଆ ଧରିକି ଲମ୍ବା ରାସ୍ତା ଚାଲିକି ଅସୁରକ୍ଷିତ ଜାଗାରୁ ପାଣି ସଂଗ୍ରହ କରିକି ଘରକୁ ଫେରନ୍ତି ଇଏ ଆଜି ଦିନରେ ବି ଓଡ଼ିଶାର ସତ୍ୟ ଏଥିରେ ପରିବର୍ତ୍ତନ ପାଇଁ ସରକାର ତ ଚେଷ୍ଟା କରୁଛନ୍ତି ଏଥର ବଜେଟ୍ରେ ବିଧାନସଭାରେ ରାଜ୍ୟ ସରକାର କହିଛନ୍ତି ପାଣି ପହଞ୍ଚାଇବା ପ୍ରାଥମିକତା ଘରେ ପାଇପ୍ରେ ପାଣି ପହଞ୍ଚାଇବା ପ୍ରାଥମିକତା ଘରେ ପାଇପ୍ରେ ପାଣି ପହଞ୍ଚିବା ପରର କଥା ଆମ ଗାଁର ଝିଅ ବୋହୂମାନେ ଯେମିତି ଲମ୍ବା ରାସ୍ତା ଯାଉଛନ୍ତି ଇଏ କେଉଁ ଅପହଞ୍ଚ ଇଲାକା ନୁହଁ ଇଏ ସମ୍ପୂର୍ଣ୍ଣ ରୂପେ ବାଙ୍କିର କଥା କହୁଛନ୍ତି ବାଙ୍କିରେ ଗାଁର ନାଁ କହୁଛନ୍ତି କିଲୋମିଟରଟେ ଚାଲିକି ଯିବା ପାଇଁ କହୁଛନ୍ତି ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଯେଉଁମାନେ ବ୍ୟବସ୍ଥା ଚଲାଉଛନ୍ତି ଜିଲ୍ଲାର ପ୍ରଶାସନ ହେଉ ରାଜ୍ୟର ସରକାର ହେଉ ବିଭାଗ ହେଉ ଆକୁ ନଜରକୁ ନେବେ ବୋଲି ଆମର ବିଶ୍ୱାସ ଆମେ ଏ ପ୍ରସଙ୍ଗକୁ ଯେଉଁ ଝିଅ ବୋହୂମାନେ ଲମ୍ବା ରାସ୍ତା ଚାଲିକି ପାଣି ଆଣୁଛନ୍ତି ଆମ ରିପୋର୍ଟର ବି ତାଙ୍କ ସହିତ ଚାଲିବେ ତାଙ୍କ ସହିତ କଥା ହେବେ ତାଙ୍କ ସମସ୍ୟା ବୁଝିବେ କ'ଣ ସମାଧାନ ସେମାନେ ଚାହୁଁଛନ୍ତି ତାଙ୍କ କଥାକୁ ବି ଆମେ ପ୍ରସାରିତ କରିବୁ ଆଉ ଯେ ସମାଧାନର ଦାୟିତ୍ୱ ଯାହା ପାଖରେ ଅଛି ସେ ବ୍ଲକ୍ ପ୍ରଶାସନର ହେଉ ଜିଲ୍ଲା ପ୍ରଶାସନର ହେଉ ବା ସରକାରର ହେଉ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆମେ ଚେଷ୍ଟା କରିବୁ ଆଉ ଆଶା କରିବୁ ପ୍ରଶାସନର ନଜରକୁ ଆସିଲେ ଏ ସମସ୍ୟାର ସମାଧାନର ରାସ୍ତା ବାହାରିପାରିବ ସୁରେଶ ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି ସୁରେଶ ବାବୁ କୁହନ୍ତୁ ନମସ୍କାର

যা হও আপোনাৰ পৰামৰ্শ বহুত ভাল গলে কিন্তু আমুক ডিজি কিনি সময় চানে দিন সময় আমাৰ ভিতৰত কাৰ্যক্ৰম কিন্তু ତିନି ବର୍ଷ ବିତିଗଲାଣି ଏପର୍ଯ୍ୟନ୍ତ ବାଜିବା ପରେ ତାପରେ ଆମର ତାକୁ କିଛି

ଲୋକ ମତକୁ ନେଇକି ଉପସ୍ଥାପିତ କରୁଛୁ ସମସ୍ୟାକୁ ଉପସ୍ଥାପିତ କରୁଛୁ ସେତେବେଳେ ସରକାର ପ୍ରଶାସନ ଯେତେବେଳେ ଜାଣିବ ଯେ ଯେଉଁ ପ୍ରସଙ୍ଗ ସତ ଯାହା ଲୋକଙ୍କର ଆକ୍ଚୁଆଲ ସମସ୍ୟା ସେତେବେଳେ ସରକାରର କାମ ପ୍ରଶାସନର କାମ ତ ଲୋକମାନଙ୍କର ବିଶ୍ୱାସ ଜିତିବା ତେଣୁ ଆମେ ଆଶା ରଖୁ ସରକାର ସେ ସମସ୍ୟା ଗୁଡ଼ିକର ସମାଧାନ କରିଦେବେ ଯଦି ସମାଧାନ ନ ହେଉଛି ପୁଣି आमे त देखै बाँकी प्रस्तुत ति आउ वितर्कै प्रस्तुत आपु धन्यवाद देले सबै मर्गज तरफु अशेष अशेष धन्यवाद देउँ वासुदेव बाबु चौद्वारु अनि वासुदेव बाबु कमस्कार नमस्कार वासुदेव बाबु सर गरेब लोक मै का অ ব ধ আগে আ আ ধনে বা ও কি ষ কতেলে আমা তা মু জনে শিক্ষিঠ আগেটাঙ্গ বগ আগেম টা আগে তা মতেে ডিপার্টমেন্টল ব হারাটমেট পরা উঠি আগ ম অর্ মা দমরে মা আগেতো বাসুদে বাব ନିଶ୍ଚିତ ଭାବରେ ଆପଣ ଆମ ଫୋରମ୍ରେ ଆସିଲେ ଆପଣଙ୍କୁ ଆମକୁ ଧନ୍ୟବାଦ ଦେଲେ କିଛି ପ୍ରସଙ୍ଗରେ ଆପଣଙ୍କର ବ୍ୟକ୍ତିଗତ ସମସ୍ୟା କିଛି ଉଠାଇଲେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରସଙ୍ଗକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବୁ ଯଦି ସେଥିରେ କିଛି ଅସୁବିଧା ଥାଏ ଆମେ ସବୁ ପକ୍ଷ ଆଉ ବିପକ୍ଷଙ୍କର ମତ ନେବା ପାଇଁ ମଧ୍ୟ ଚେଷ୍ଟା କରିବୁ ଆପଣ ଆମ ଫୋରମକୁ ଆସିଲେ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଚାନ୍ଦବାଲରୁ ବାବୁ ଦାସ

ବହୁତ ପ୍ରକାର ସମସ୍ୟା ପାଞ୍ଚଟା ଗାଁର ପାଞ୍ଚଟା ଗାଁର ଲୋକମାନେ ବହୁତ ସମସ୍ୟାରେ ବର୍ତ୍ତମାନ ନିଶ୍ଚିତ ଭାବରେ ଦାସ ବାବୁ ଏଇ ଯେଉଁ ଖରାଦିନ ଆସିବା ପୂର୍ବରୁ ଚାନ୍ଦବାଲିରେ ଏଇ ଯେଉଁ ସମସ୍ୟା ଦେଖାଦେଉଛି ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ଆମେ ଉଠାଇବୁ ସରକାର ପ୍ରଶାସନ ତା ଉପରେ କେତେ କାର୍ଯ୍ୟାନୁଷ୍ଠାନ ନେବ ନ ନେବ ସେ ତ ଅଲଗା ବିଷୟ କିନ୍ତୁ ସରକାରଙ୍କର ଦାୟିତ୍ୱ ହେଉଛି ସବୁ ଗାଁରେ ସବୁ ପରିବାରକୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଯଦି ଗାଁର ଲୋକମାନେ ଅସୁରକ୍ଷିତ ଜାଗାକୁ ବ୍ୟବହାର କରୁଛନ୍ତି ପାନୀୟ ଜଳ ପାଇଁ ନିତ୍ୟ ବ୍ୟବହାର କରିବା ପାଇଁ ନିଶ୍ଚିତ ଭାବରେ ଇଏ ଚିନ୍ତାର ବିଷୟ ଏବଂ ଗଣମାଧ୍ୟମରେ ବିତର୍କିତ ହେବାର ଗୁରୁତ୍ୱ ଆହୁରି ରଖୁଛି କାରଣ ଖରାଦିନ ଆରମ୍ଭ ହୋଇନି ଯଦି ଖରାଦିନ ଆରମ୍ଭ ହେବା ଆଗରୁ ଜଣେ ବନ୍ଧୁ ଫୋନ୍ କରିଥିଲେ ବାଙ୍କିରୁ ଆପଣ ଫୋନ୍ କରିଛନ୍ତି ଚାନ୍ଦୱାଲିରୁ ଯଦି ଏଇଭଳିଆ ସମସ୍ୟା ବଢ଼ି ବଢ଼ି ଚାଲିବ ତାହେଲେ ଯେତେବେଳେ ପିକ୍ ଖରାଦିନ ହେବ ତାହେଲେ ଆମ ଗାଁ ଗଣ୍ଡାର ମା ଭଉଣୀମାନେ ହାଣ୍ଡି ମାଠିଆ ଧରିକି ରାଜରାସ୍ତାରେ ଠିଆ ହେବାକୁ ପଡ଼ିବ ଖରାଦିନ ଆରମ୍ଭ ହୋଇନି ତା ପୂର୍ବରୁ ସରକାରଙ୍କର ପଞ୍ଚାୟତିରାଜ ବିଭାଗ ହେଉ ଗ୍ରାମ୍ୟ ଉନ୍ନୟନ ବିଭାଗ ହେଉ ଅର୍ବାନ୍ ଡେଭଲପମେଣ୍ଟ ବିଭାଗ ହେଉ ଯେଉଁମାନଙ୍କର କାମ ଘରେ ପାଣି ପହଞ୍ଚେଇବା ସେମାନେ ପୂର୍ବରୁ ସତର୍କ ହୁଅନ୍ତୁ ଆଉ ସବୁ ଗାଁରେ ସବୁ ନାଗରିକକୁ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ପାଇଁ ଆଜିଠାରୁ ବ୍ୟବସ୍ଥା କରନ୍ତୁ ନହେଲେ ସାଧାରଣ ଲୋକ ହଇରାଣ ହେବେ ସାଧାରଣ ଲୋକ ପ୍ରତିବାଦ କରିବେ ପ୍ରତିବାଦ ହେବା ପୂର୍ବରୁ ସମସ୍ୟା ଆରମ୍ଭ ହେଉ ହେଉ ଏହାକୁ ସମାଧାନ କରାଯାଇପାରେ ଆଉ ସରକାର ଆର ରାସ୍ତା କାଢିବେ ବୋଲି ମୋର କହୁଥିଲି ସାର୍ ଆମ ମାଲକାନଗିରି ଜିଲ୍ଲାର କେନ୍ଦ୍ର ସରକାରଙ୍କ ଡାକ ବିଭାଗ ଉପରେ ଭରସା କରେ

প্রায় দুই কোটি উ সুরজবাবু আপনার ভিডিও কনফরে আসছেন আমার যে প্রতিনিধি অনেক পাখে আপনার ফোন নম্বর লিখাই মু প্রতিশ্রুতি দেছি আমি এই পোস্ট অফিস কি এই যে লোক মানে টঙ্কা জমা করে তা পক্ষ নবু পোষ্ট অফিসের যে বরিষ্ঠ অধিকারী মানে অনেক যে উত্তরদায়ী মধ্য মতামত দেবু ସାଧାରଣ ଲୋକଙ୍କର ଜମା ଅର୍ଥ ସୁରକ୍ଷିତ ରହିବା ଉଚିତ ସାଧାରଣ ଗରିବ ଲୋକ ସିଏ ଜାଣିନି ଷ୍ଟାମ୍ପ କ'ଣ କାଗଜ କ'ଣ ଯଦି କିଏ ତାଙ୍କୁ ଠକିଛି ସେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଆଉ ଯେଉଁମାନେ ଠକିଛନ୍ତି ସେମାନଙ୍କର ଅର୍ଥ ଫେରସ୍ତ ହେବାର ବ୍ୟବସ୍ଥା ମଧ୍ୟ ହେବା ଉଚିତ ଏ ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ଆମ ପ୍ରତିନିଧି ଆପଣଙ୍କ ସହିତ ଯୋଗାଯୋଗ କରିବେ ଏ ପ୍ରସଙ୍ଗକୁ ଗ୍ରାଉଣ୍ଡ ଜିରୋକୁ ଯାଇକି ଆମେ ଉଠାଇବୁ ଯାଜପୁରରୁ ସମୀର ବାବୁ ଆଜ୍ଞା ସାର୍ ଆଜ୍ଞା ଆଜ୍ଞା ସମୀର ବାବୁ ସାର୍ ମୁଁ କହୁଥିଲି କି ଆମର ସବୁ ଚ୍ୟାନେଲରେ ବିରଜା ମାଆଙ୍କ ଫଟୋ ଆସୁଛି

ଜଗନ୍ନାଥଙ୍କ ଫଟୋ ପକାଉଛୁ ସବୁ ଅଞ୍ଚଳର ଦେବଦେବୀଙ୍କ ଫଟୋ ପକାଉଛୁ ନିଶ୍ଚିତ ଭାବରେ ମା' ବିରଜା ଏ ରାଜ୍ୟର ଏ ଜାତିର ଇଷ୍ଟ ଆମେ ନିଶ୍ଚିତ ଭାବରେ ଆପଣ ଆମକୁ କହିଲେ ମା' ବିରଜାଙ୍କ ଫଟୋକୁ ଭିଡ଼ିଓକୁ ଯଥାଶୀଘ୍ର ଆମେ ପକାଇବୁ ଆମର ସଫଳତା ପାଇଁ ଆପଣଙ୍କ ଭଳିଆ ମା' ବିରଜାଙ୍କର ଆଶୀର୍ବାଦ ଆମକୁ ନିହାତି ଜରୁରୀ ଆମର

আপন উত্তরদায়ী কার্যক্রম মাধ্যমে দুইথর অভিযোগ অভিযোগ আসিলা পরে আপনার প্রতিনিধি সেটা কু আসে এবং আমি দুই জন ঢেঙ্কানা জেলার কেনুচর জিল আপনার সাহায্য সহযোগ বি সেবি কভরেজ করে সপ্তাহে বিতে গেলে সে বাজি পালা নাই হলে আপনার সববে দিব্যাঙ্গ হোক শেষ পাচার লোক

তাকে সরকারি সাহায্য মিডুনি আমি তার কভর করছু আখাইবুন এমিতি হয়ে পশ্চিত ভাবে কেউটি বুঝাবণার অসুবিধা থপরে আপনার আজ এই ফোরমরে আসি কহলে যেন যা কভরেজ করিলু দেখা না আমার হাটসঅপ্রে আমার ফেসবুক আমি লেখানু নিশ্চিত ভাবে আপন মান পাখে অর্গস উত্তরদায়ী আউ অর্গসর সম্পাদক ভাবলে অর্গসর ମୁଖ୍ୟ ଭାବରେ ଇଏ ମୋର ନୈତିକ ଦାୟିତ୍ୱ ଆପଣଙ୍କ ସମସ୍ୟାକୁ ବିନା କଟାଛଟାରେ ଲୋକମାନଙ୍କ ସାଙ୍ଗରେ ସାମ୍ନାରେ ଉପସ୍ଥାପିତ କରିବା ଆଉ ଯିଏ ଅଥରିଟି ତା ପାଖରେ ମଧ୍ୟ ଏ ପ୍ରସଙ୍ଗକୁ ପହଞ୍ଚାଇବା ସମାଧାନ ହେବ ନହେବ ତ ସେ ପରର୍ କଥା କିନ୍ତୁ ଅର୍ଗସର ପୃଷ୍ଠାରେ ଅର୍ଗସ୍ର ସାମାଜିକ ଗଣମାଧ୍ୟମରେ ଇଏ ପ୍ରସଙ୍ଗ ଆସିବ ନାହିଁ ଯଦି ନିଶ୍ଚିତ ଭାବରେ ମୁଁ ଏଥିପାଇଁ ଉତ୍ତରଦାୟୀ ଆପଣଙ୍କର ପ୍ରସଙ୍ଗକୁ ଆପଣଙ୍କର କଥାକୁ ମୁଁ ସହୃଦୟତାର ସହିତ ଗ୍ରହଣ କରୁଛି ମୋର ତ୍ରୁଟି ବୋଲି ସ୍ୱୀକାର କରୁଛି ଯଦି ଆମେ ଦେଖାଇନାହୁଁ ଏହାକୁ ନିଶ୍ଚିତ ଭାବରେ ଆମେ ଦେଖେଇବୁ ଏଇଠୁ କାର୍ଯ୍ୟକ୍ରମ ସରିବା ପରେ ମୁଁ ଯିବା ପରେ ଏ ପ୍ରସଙ୍ଗ କ'ଣ ହୋଇଛି କେବେ ଆସିଥିଲା କ'ଣ ଅସୁବିଧା ଅଛି ତାକୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆଉ ଆପଣଙ୍କୁ ନିଶ୍ଚିତ ଭାବରେ ଫୋନ୍ କରିକି

ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ପ୍ରଶ୍ନ ଦେଖନ୍ତୁ ସରକାରଙ୍କ ଆପଣ ଯେଉଁ ପ୍ରଶ୍ନ ଉଠାଉଛନ୍ତି ଆପଣଙ୍କ ପ୍ରଶ୍ନକୁ ବଡ଼ ପାର୍ଟିରେ ଉପସ୍ଥାପିତ କରିବା ଆମର ଦାୟିତ୍ୱ ଏ ଦାୟିତ୍ୱ ଆମେ ପାଳନ କରୁଛୁ ଆଗାମୀ ଦିନରେ ପାଳନ କରିବୁ ଦୁଇଟି ଆତ୍ମହତ୍ୟା ଉଦ୍ୟମ ଏବେ ସାମ୍ନାକୁ ଆସିଛି ଗୋଟିଏ ଚାଷରେ ଯେଉଁ ବୋରିଂ କରିଥିଲେ ବିଜୁଳି ନେଇଥିଲେ ପଇସା ନଦେଇବା କାରଣରୁ କଟିଗଲା সে কেইকি পয়সা দিয়ে পারলে নি তা ইয়ে নপড়া জেলার কথা বোধ হো আউ ধান বিক্রি হয়ে পার্লানি পয়সা সে আত্মহত্যা উদ্যম কলে আজি ভদ্রক জেলার আউ গোটে আত্মহত্যা উদ্যম ধান বিক্রি হয়ে পার্লানি টোকন লাপস হয়ে গলা জনে চাষী আত্মহত্যা উদ্যম এ কথা খুব গোটে জনমঙ্গল রাষ্ট্রর সরকার দেখুথে হৃদয়ঙ্গম করুব ଆଜି ମଣ୍ଡିରେ ଚାଷୀ ଧାନ ଧରିକି ବସିଛି ତା ଧାନ କିଣା ହେଇପାରୁନାହିଁ ସିଏ ସତ ଚାଷୀ ନା ସିଏ ଦଲାଲ ବସିଛି ଇଏ ପ୍ରସଙ୍ଗରେ ବିଧାନସଭାରେ ସରକାର କହୁଛନ୍ତି ଇଏ ତ ଚିନ୍ତାର ବିଷୟ ଆମର କିଏ ଆସିକି ଧାନ ଦେଇ ଦେଇଗଲା ସରକାରଙ୍କ ଲକ୍ଷ୍ୟ ପୂରଣ ହୋଇଗଲା ଯିଏ ଧାନ ଧରିକି ବସିଛି ସେ ଧାନ ବିକିପାରୁନି

ଏ ରାଜ୍ୟର ଲୋକମାନେ ବି ସହାନୁଭୂତିର ସହ ଠିଆ ହେବାର ଆଶା ଓ ଭରସା ଆମ ଚାଷୀଙ୍କ ମନରେ ସଞ୍ଚାର ହେବ ବୋଲି ମୋର ଆଶା ଆଉ ସରକାର ଆଉ ପ୍ରଶାସନ ତାଙ୍କ ସମସ୍ୟାକୁ ସମାଧାନ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ଦଶରଥପୁରରୁ ଭାଗିରଥି ଜେନା ଭାଗିରଥୀ ବାବୁ କୁହନ୍ତୁ ଆଜ୍ଞା ନମସ୍କାର ନମସ୍କାର ଭାଗିରଥି ବାବୁ

कष्ट अर्जित रोजगार विभिन्न चिटफ संस्थान जमा फेरि पाँदै सरकारको कर्पस फुवाडे गला लोक पार्टी काहीँक पहँचु आउ जो तद चालुला तदन्त्यकारको क्राइम ब्रांच र हौ बा सीबीआई र हौ ये निश्चित भावना ओडार जमानको व्यथित गरु सरकार गोट चिटफन्ड संस्था सिसो र समस्त सम्पत्तिको ब्याज्याप्त गरिक की बिकिक बाटि कथा को ये इतेदिन ये इत दीर्घ दिन ये त दस वर्ष ये समस्या चाहिँ कि पैसा पिलार रखिरा पठ पढाप पैसा रकिला झिर बार कि पैसा रखिला बुढा समय त ଟ୍ରିଟମେଣ୍ଟରେ ଲାଗିବ ବୋଲି ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଆଜି ବିତର୍କିତ ହେଉଛି ସି ସୋର ସମ୍ପତ୍ତି ବାଜ୍ୟାପ୍ତ କରାଯିବ ସି ସୋର ପ୍ରସଙ୍ଗ ମାଧ୍ୟମରେ ଚିଟ୍ଫଣ୍ଡର ପ୍ରସଙ୍ଗ ଆଉଥରେ ବିତର୍କିତ ହେଉଛି ନିଶ୍ଚିତ ଭାବରେ ଆପଣ ଏ ପ୍ରସଙ୍ଗ ଉଠାଇଛନ୍ତି ଆମେ ଓଡ଼ିଶାର ଚିଟ୍ଫଣ୍ଡ ଜମାକାରୀଙ୍କ ସ୍ୱାର୍ଥ ଆଉ ସମସ୍ୟାକୁ ନେଇକି ଆଗାମୀ ଦିନରେ ଆପଣମାନଙ୍କର ମତକୁ ଆଉଥରେ ବିତର୍କ କରିବା ପାଇଁ ଚେଷ୍ଟା କରିବୁ ଆଉ ସବୁ ଷ୍ଟେକ୍ ହୋଲ୍ଡରମାନଙ୍କଠୁ ଜବାବ ମାଗିବା ପାଇଁ ମଧ୍ୟ ଆପଣଙ୍କ ତରଫରୁ ଚେଷ୍ଟା କରିବୁ ଦର୍ଶକ ବନ୍ଧୁ ଏମିତି ଫୋନ୍ ନଉ ନଉ ମୋତେ ଲାଗୁଛି ଯେ ସପ୍ତାହ ଭିତରେ ଯେଉଁ ହିସାବ ଆପଣଙ୍କୁ ଦେବା କଥା ତାକୁ ମଧ୍ୟ କେଉଁଠି ମୁଁ ଟିକେ ସମୟ କାଢ଼ିକି ଆପଣଙ୍କ ଆଗରେ ଉପସ୍ଥାପିତ କରିବି ଦର୍ଶକ ବନ୍ଧୁ ଗତ ସପ୍ତାହରେ କିଛି ବିଷୟ ओडा लोक व्यथित करला प्रसंग भसङ्ग आ किछि प्रसंग अर्गसर स्क्रीन उपर उप दर्शक बन्धु उलास उल्लास हत्या कांड़ परे तांकर वर्षीय मां आत्मदाह उद्यम कले सिए जेल अन्ति आउ उहास बाबुको परिवार लोक ଅର୍ଗ ସ୍କ୍ରିନେ ତାଙ୍କର ଦୁଃଖ କହୁଥିଲେ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ହେଉଛି ଆମର ଦାୟିତ୍ୱ ହେଉଛି ପକ୍ଷ ବିପକ୍ଷଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିକି ପରସ୍ପରର କଥାବାର୍ତ୍ତା କରାଇବା ଆବଶ୍ୟକ ପଡ଼ିଲେ ତର୍କ ବିତର୍କ କରାଇବା ଆମ ମଞ୍ଚରେ ଯେତେବେଳେ ଉଲ୍ଲାସ ବାବୁଙ୍କ ଭାଇବହୁ ଥିଲେ ସେତେବେଳେ ସ୍ଥାନୀୟ ବିଧାୟକକୁ ମଧ୍ୟ ଆମେ ଆଣିବା ପାଇଁ ଚେଷ୍ଟା କରିଥିଲୁ ଦାମବାବୁଙ୍କ ପୁଅ ସମ୍ବିତ ବାବୁଙ୍କୁ ଆଉ ଆମର ସ୍କ୍ରିନ୍ରେ ବିଧାୟକ ସମ୍ବିତ ବାବୁ ଯେଉଁଭଳି ଭାବରେ ସେ ମହିଳାଙ୍କୁ ବ୍ୟବହାର କରିଲେ ମହିଳା ଆମ ସ୍କ୍ରିନ୍ରେ ତାକୁ ପ୍ରତିବାଦ କରିଲେ ପ୍ରତିବାଦ ତୀବ୍ର ହେଲା ପରସ୍ପର ବିରୋଧରେ କହିଲେ ଦର୍ଶକ ବନ୍ଧୁ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ହେଉଛି ଯଦି କାହା ପ୍ରତି ଅନ୍ୟାୟ ହୋଇଛି ବୋଲିକି ଅଭିଯୋଗ କରୁଛି ସେତେବେଳେ ସେ ପ୍ରସଙ୍ଗକୁ ଉଠାଇବା ଯା ନାଁରେ ଅଭିଯୋଗ କରୁଛି ତାକୁ ମଧ୍ୟ ପକ୍ଷ ରଖିବା ପାଇଁ ସୁଯୋଗ ଦେବା ଆମେ ଆମ ସ୍କ୍ରିନ୍ରେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ଉଲ୍ଲାସ ବାବୁଙ୍କ ପରିବାର ଆଉ ବିଧାୟକ ସମ୍ବିତ ବାବୁଙ୍କୁ ଆମେ ପରସ୍ପର ସହିତ କଥା ହେବା ପାଇଁ ସୁଯୋଗ ତିଆରି କରିଥିଲୁ ଇଏ ତ ହିଁ ହେଉଛି ଗଣତନ୍ତ୍ର କିନ୍ତୁ ସମ୍ବିତ ବାବୁ କହିଲେ ଯା ନା ତାହା କହିଦେବ ତମ ନାଁରେ ମାନହାନି ମକଦ୍ଦମା ଠୋକିଦେବି ଇଏ ଗଣତନ୍ତ୍ରରେ ଇଏ କି ଭାଷା ସେ ମହିଳା ଜଣକ ସ୍ପଷ୍ଟ ଭାବରେ କହିଲେ ଆପଣ ମାଆକୁ ସମ୍ମାନ ଦେଇକି ଜାଣିନାହାନ୍ତି ଦର୍ଶକ ବନ୍ଧୁ ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଗଣତନ୍ତ୍ରରେ ଅଭିଯୁକ୍ତ ରହିବ ମତ ରହିବ ମତପାର୍ଥକ୍ୟ ରହିବ ଭିନ୍ନ ମତ ରହିବ महिला साधारण लोकि महिला हे आहुरी अधिक जत्नवान पर्व आम शब्दको किंतु कि निर्वाचित प्रतिनिधि विधायक जोपरि भावना तर्क वितर्कला मते लाग विषय आमे प्रसङ्ग गरिसार मुख्यमंत्री निर्वाचन परे उस मसे তা বিধায়ক মানু পরামর্শ দিয়ে ভদ্র হুও নম্রা হু ইয়ে সম্বিত বাবু ওড়শার জনে বরিষ্ঠ রাজনতা পুয় তাঁক অঞ্চল লোক অভিযোগ করুচি যে যেন হত্যাকারী তাঁকর প্রমাণ অি ফুটেজ অলিশ কেতে পয়সা নেই তার लेखा जोखा ये सत मिछ ये CCTV फुटेज रे इ ये तदंत परिसर भुक्त तदन्त परिसरभुक्त हुत बाह्र दरकार जदि सत बाहुँ विलम्बित हौ चाहिँ सतेबे जि प्रतीको कि आसु तेल्रे पोलिस पुरै चाहिँ आत्मदाह उद्यम गरु निश्चित ये पुलिस र प्रसंग आत्मदाह अपराध जेल हवा उचित ये तो आइन्द्र प्रसंग पुलिस रा प्रसंग किंतु जने साधारण नागरिक हिसाब रे मते गोटी विषय को चिंतित करूछि विधानसभा सामना रे ये जने अनेक लोक आत्महत्या करबा पई आत्मदाह करबा पई आसुचंती आत्मदाह करबा पई आत्म एथि पई आसुचंती थाना न्याय मिलु ये प्रसंग को जो माने न्याय पाऊ नाहंती ସେମାନେ ପ୍ରତିବାଦ କରିବାକୁ ଆସିବେ ନା ନାହିଁ ଆଉ ତାଠୁ ବଡ଼ କଥା ହେଲା ଆମର ଥାନାଗୁଡ଼ାକ କ'ଣ ରାଜନେତାମାନଙ୍କର ପ୍ରଭାବଶାଳୀ ଲୋକମାନଙ୍କର କବ୍ଜାକୁ ଚାଲିଯିବ ଆଉ ସାଧାରଣ ଲୋକକୁ ଭୁବନେଶ୍ୱର ଆସିବା ପାଇଁ ପଡ଼ିବ ବିଧାନସଭା ସାମ୍ନାରେ ଆତ୍ମଦାହ କରିବା ପାଇଁ ପୋଲିସ ତ ପାୱାରଫୁଲ୍ ଚାହିଁଲେ ବିଧାନସଭା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରିକି ବନ୍ଦ କରିଦେବ ଠିକ୍ ଅଛି বিধানসভা চালুছি সে জাগারে অপ্রীতিকর পরিস্থিতি সৃষ্টি হওয়া উচিত নহে এতেমৎ নাই কিন্তু যে পুলিশ্র উচ্চ অধিকারী মানে স্বয়ং ডিজি হুয়ি অভয় মহোদয় চিন্তা করার পড়ি যে লোক মানে এটি আত্মদাহসুঁচ প্রত্যাঁ আসুঁচ সেমান থানা মানুষের ন্যায় মিছি না মি ଯେତିକି ଲୋକ ଆସିଛନ୍ତି ସେମାନଙ୍କ କଥା ହେଉ ବା ଯେତେ କେସ୍ ରୁଜୁ ହୋଇଛି କୁହାଯାଉଛି ପୁରା ମୋ ପୋଲିସ ସାଧାରଣ ଲୋକଙ୍କ ପାଇଁ ପୋଲିସ୍ ଆଉ ଇଏ ମହିଳାମାନେ କହୁଛନ୍ତି ଥାନାରେ ଆମକୁ ଖରାପ ବ୍ୟବହାର କରାଯାଉଛି ଇଏ ତ ଚିନ୍ତାର ବିଷୟ କେମିତି ହେଲା ମୋ ପୋଲିସ୍ ନିଶ୍ଚିତ ଭାବରେ ଇଏ ଚିନ୍ତାର ବିଷୟ आउँदै कलर कलर नै कारण मोर इच्छा थिला, गत सप्ताहले जा गए आपस्थापित गरौँ कलर नु अन्य प्रसङ्गको म आसपपुरु सुदीप बाबू सुदीप कुमार मिश्र सुदीप बाबु कमस्कार नमस्कार सुदीप बाबु

নিশ্চিত ভাবে কার্যক্রম বাহার পরে চেক করে দেবি কারণ আমার উদ্দেশ্য হচ্ছে আপনার যে অভিযোগ করলে সে অভিযোগর যুদ্ধের অর প্রতিক্রিয়া নেওয়া আমি চেষ্টা করব যদি প্রতিক্রিয়া নদি আমুকু বহু চিন্তা নাই আমি এই মোহরে নাও কারণ প্রতিক্রিয়া দেলানি আমি তালাই পাবু না যদি লোকক অভিযোগ অ অভিযোগ ওপৰে আমি প্ৰতিক্ৰিয়া নবা কো চাওচুকি এ প্ৰতিক্ৰিয়া দওনি আমি সেতি পই চিন্তিত নহ আমি নিশ্চিত ভাৱৰে আপোনাক অভিযোগক প্ৰসাৰিত কৰিবা আমৰ দায়িত্ব যদি লম্বা সময় হেলাণী নিশ্চিত ভাৱৰে মু ম সংগৰে কাম কৰുതിবা বন্ধুমানক সৈতে কথাবি আৰু সে প্ৰসংগক আমি এই সপ্তাহৰে নিশ্চিত ভাৱৰে চলেবা পই চেষ্টা কৰিব সত্যবান মহন্ত ফোন ৰে আছেনতি সত্যবান বাবু কো নমস্কাৰ নমস্কাৰ জিলা ক্লি পি অংগ হব খৰা দিনি খৰা বৰ্ষা পঢ়ি বাৰণ্ঠ পঢ়ু অসুবিধাৰ অংগনা নিশ্চিত ভাৱে সত্যবান বাবু আপোন আমি যোগাযোগ কৰো যিলা মানে খোলা ছাত তাৰ খৰা বৰ্ষা চৌচা উচিত প্ৰকাৰ ভাল ছাত থ বসিকি পঢ়িব দৰকাৰ খাই দৰকাৰ চৰকাৰী যোজনাৰ লাভ নাবা দৰকাৰ ইয়ে প্ৰসংগ আপোনাৰ আম ফৰমৰে আচিকি উঠাইলে ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆମ ପ୍ରତିନିଧି ପହଞ୍ଚିବେ ଆପଣଙ୍କ ସହିତ ଯୋଗାଯୋଗ କରିବେ ଆଉ ଅଙ୍ଗନବାଡ଼ିର କ'ଣ ସମସ୍ୟା ଅଛି କାହିଁକି ହୋଇପାରୁନି ନିଶ୍ଚିତ ଭାବରେ ତାକୁ ତର୍ଜମା କରିବୁ ଆଉ ଆମର ପିଲାମାନଙ୍କର ଯତ୍ନ ତାଙ୍କର ଶିକ୍ଷା ତାଙ୍କର ସ୍ୱାସ୍ଥ୍ୟ ଆର କେନ୍ଦ୍ର ହେଲା ଅଙ୍ଗନବାଡ଼ି ନିଶ୍ଚିତ ଭାବରେ ଅଙ୍ଗନବାଡ଼ି ରାଜ୍ୟର ବିକାଶରେ गरिब पिला मानकर विकास रे गोटे बड़ भूमिका रखिवार सम्भावना आछि ए प्रसंग को निश्चित भाबरे हम उठैब आ डलांगरू आलोक कुमार स्वाई, आलोक बाबू कोन आयै नमस्कार नमस्कार आलोक बाबू आज हमरो ब्रह्मगिरी कालू बाबू मते लंबडागे दिनथिले आपन

নিশ্চিতভাৱে আলোকবাবু আপোনাৰ প্ৰতি যোগাযোগ কৰি আম প্ৰতীক কয়ি আপোনালোক যোগাযোগ কৰি যোন প্ৰসংগ ক'ত অধ্যয়ন কৰি অধিকাৰী মানে এতিয়া সম্পৃক্ত অকি এই প্ৰসংগ কোনো কয়ি নিশ্চিতভাৱে আমি দেখাইপৰা চেষ্টা কৰো যাযপুৰ পৰেশ বাবু নমস্কাৰ নমস্কাৰ যি সান ভাই আপোন ফোন কৰি আমাৰ কি আপোনাক জনাই আমি বহুত খুচি আপোনাৰ এই যি কাৰ্যক্ৰম টি হে মানে ভাল লাগু আপোনাৰ মানে মানে টিভি চেনেল এক নম্বৰ ওড়িশাৰ মানে সবুৰে ৰো ଆଜ୍ଞା ଧନ୍ୟବାଦ ଧନ୍ୟ ଧନ୍ୟବାଦ ପରେଶବାବୁ ଆମର ଉଦ୍ୟମ ଏକ ନମ୍ବର ହେବୁ ସାତ ନମ୍ବର ହେବୁ ତାର ଚିନ୍ତା ନାହିଁ ଆମର ଗୋଟିଏ କଥା ଚିନ୍ତା ଆମ ପର୍ଦ୍ଦାରେ ସାଧାରଣ ଲୋକଙ୍କର ସମସ୍ୟାକୁ ଓଡ଼ିଶାର ପ୍ରସଙ୍ଗକୁ ମୁଖରତାର ସହିତ ଉପସ୍ଥାପିତ କରିପାରିଲୁ ନା କରିପାରିଲୁ ନାହିଁ ଆମର ଦୃଢ଼ ବିଶ୍ୱାସ ଯଦି ଆମେ ଲୋକଙ୍କ ପ୍ରସଙ୍ଗରେ ଲୋକଙ୍କ ସାଙ୍ଗରେ ରହିବୁ ନିଶ୍ଚିତ ଭାବରେ ଲୋକ ଆମକୁ ପସନ୍ଦ କରିବେ ଆଉ ଆମକୁ ଏକ ନମ୍ବର କରିବେ କି ସୁପର ଏକ ନମ୍ବର କରିବେ ସିଏ ତ ଲୋକଙ୍କ ହାତର ବିଷୟ କିନ୍ତୁ ଲୋକ ଯଦି ଆପଣ ଯେଉଁ କଥା କହୁଛନ୍ତି ଆମେ ଲୋକଙ୍କ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ଉଠଉଛୁ ଇଏ ପ୍ରତିବଦ୍ଧତା ସହିତ ଆମେ ଅଛୁ ଏ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ମଧ୍ୟ ଉଠାଇବୁ ଆପଣ ଆମକୁ ଶୁଭେଚ୍ଛା ଜଣାଇଲେ ସେଥିପାଇଁ ମୁଁ ଆପଣଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି ସାମାଜିକ ଗଣମାଧ୍ୟମରେ ସବୁଦିନ ପରି ଆଜି ବି ଯୋଡ଼ି ହୋଇଥିବେ ଆମର ନୀଳିମା ଅଛନ୍ତି ମୋର ସହଯୋଗୀ କ'ଣ ରହିଛି ଆମର ଦର୍ଶକମାନଙ୍କର ମତାମତ ତ ନୀଳିମା ଆମକୁ ଜଣାଇବେ ନୀଳିମା କ'ଣ ରହିଛି ସାମାଜିକ ଗଣମାଧ୍ୟମରେ ମତାମତ

गछ त छारार्खाहरू प्रशासन त फेरैद कि तिगर अर्गज स्वर उत्तोलन कि कि त परि प्रसङ्गले धन्यवाद दिन्छ तेणु सबै समस्याको उपस्थन कतिशार दावी जो, ता जो आ, मा, मा प्रोग्राम जहाँ जाऊँ अर्गस रे ता भयो बेस्ट च्याने जो दुई पड़ी चाहिँ नष्टि तपाईँ जिला प्रशासन उत्तरदायी रहे परिसु कथा कि के सुधा मियो परिको न्याय तिगर अर्गस् केत दूर उत्तरदायी घटना दुर्घटना त देखैवा परी प्रसंगर सब दिग को देखैवा त आम दायित्व आमे त न्याय न मिब्य नमिलबि त आम अधिकार नै आमे को सबु दिगहरू सबु पक्षहरू आमे ପରିର ବାପା ମାଆକୁ ଆଧାର କରିକି ଯେଉଁ ତଦନ୍ତ ହେଉଛି ପରିର ବାପା ମାଆ ଅସନ୍ତୁଷ୍ଟ ଅଛନ୍ତି ଇଏ ହେଲା ମୂଳ ବିଷୟ ପରିର ବାପା ମାଆ ଯେଉଁମାନଙ୍କୁ ଦୋଷ ଦେଉଛନ୍ତି ତଦନ୍ତକାରୀ ସଂସ୍ଥାମାନେ ତାଙ୍କୁ ଧରିକି ତଦନ୍ତ କରୁଛନ୍ତି ଇଏ ହେଲା ପରି ପରିବାରର ଅଭିଯୋଗ ଆଉ ତଦନ୍ତ ଯାହା ହେଉଛି ଯେଉଁ ପ୍ରସଙ୍ଗ ହେଉଛି ଏଥିରେ ପରି ବାପା ମାଆଙ୍କ ମତ କ'ଣ ରହୁଛି ইয়ে সবু প্ৰসংগক আমি দেখাব চেষ্টা কৰিছোঁ আৰু গণমাধ্যম ভাৱেৰে নিমা আমাৰ দায়িত্ব হ'ল বিষয়ক বিতৰ্কিত কৰিব বিষয়ৰ বিভিন্ন দিগক লোকমানক আগতে ভাল ভাৱে উপস্থাপিত কৰিব ভাবু আমাৰ দায়িত্বক আমি নিষ্ঠাৰ সৈতে পালন কৰু যদি দৰ্শক বন্ধু মানে চাহবে এই প্ৰসংগটো এই ভি ভাৱেৰে দেখন্তু বুলি নিশ্চিতভাৱে তাক আমি বিচাৰক নাবা निश्चित भावना देखै चेष्टा आउँ जाजपुर जो जो पर गछ परि निश्चित भाव प्रसंग आमे देखैवा उचित देखैबुमा आ प्रशासन र दायित्व हौ चाहिँ असुविधारको सार्ज्यर हात सरकार सरकारको पाखेर अनेक योजना अझै जतिबेला प्राकृतिक दुर्विपक मरियो कि अघटणाले मृत्यु हुन्छ ତାକୁ ସହାୟତାର ହାତ ବଢ଼ାଇବା ପାଇଁ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି ନିଶ୍ଚିତ ଭାବରେ ଏ ପର୍ଯ୍ୟାପ୍ତ ବ୍ୟବସ୍ଥାର ଫାଇଦା ଇଏ ପରିବାର ପାଖରେ କେମିତି ପହଞ୍ଚୁ ନିଶ୍ଚିତ ଭାବରେ ଚେଷ୍ଟା କରିବା ଯଦି ଏଥିରେ କିଏ ଦୋଷୀ ଅଛି ତାକୁ ବି କେମିତି ଦଣ୍ଡ ମିଳିବ ତା ଉପରେ ମଧ୍ୟ ବ୍ୟବସ୍ଥା ତିଆରି ହେବା ଉଚିତ ଦର୍ଶକ ବନ୍ଧୁ ସମୟର ବ୍ୟବଧାନ ତ ରହିବ କାର୍ଯ୍ୟକ୍ରମକୁ ତ ଶେଷ କରିବା ପାଇଁ ପଡ଼ିବ ମଝିରେ ମୁଁ ଗୋଟିଏ ପ୍ରସଙ୍ଗକୁ ଆପଣଙ୍କ ପାଖରେ ଉଠାଇଲି ସପ୍ତାହ ସାରା ଆମେ କ'ଣ କରିଛୁ ପ୍ରତି ସପ୍ତାହରେ ସପ୍ତାହକର ହିସାବ ଦେବା ପାଇଁ ମୁଁ ଆସୁଛି ଆପଣଙ୍କ ସାମ୍ନାରେ କିନ୍ତୁ ଆପଣମାନେ ଯେତେବେଳେ କଥା ହେବା ପାଇଁ ଚାହୁଁଛନ୍ତି ମୁଁ ହିସାବ ଦେଇପାରେ ବା ନ ଦେଇପାରେ ମୋର ପ୍ରାଥମିକ ଦାୟିତ୍ୱ ହେଉଛି ଆପଣଙ୍କ ସାଙ୍ଗରେ କଥା ହେବା ଦର୍ଶକ ବନ୍ଧୁ ଯୁଗ ବଦଳୁଛି ମିଡ଼ିୟମ୍ ବଦଳୁଛି ଏବେ ଆପଣମାନେ ସାମାଜିକ ଗଣମାଧ୍ୟମରେ ଏକ ପାଖିଆ ନାହାନ୍ତି আপনার মত বিপারে আপনার খবরক লদি দিয়া যাই যাইপার না আপ জগুয়ী যুক্ত গণমাধ্যম নু আক সাগে ঠিয়া হয়ে গণমাধ্যম আমে খোলা হৃদয়ের প্রতী সপ্তাহে একা ঠিয়া হোচি কিন্তু আমার প্রতিনিধি মানে তিনশো দিন আপর নিউজ রুম বর্ষরে তিনশো পঁয়ষ্ঠি দিন আিনু চবিশ ঘণ্টা আপনার କଥାକୁ ଶୁଣିବା ପାଇଁ ବସିଛି ଆମେ ଆପଣଙ୍କ ପାଖରେ ଉତ୍ତରଦାୟୀ ପୁଣି ଆସନ୍ତା ସପ୍ତାହରେ ଆପଣଙ୍କ ସହିତ ସାକ୍ଷାତ ହେବ କଥା ହେବ ଆଜି ମୋତେ ବିଦାୟ ଦିଅନ୍ତୁ ବହୁତ ସଂଖ୍ୟାରେ ଆପଣ ଆସିଲେ ଫୋନ୍ କରିଲେ ମତାମତ ଦେଲେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ନମସ୍କାର